ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ମେଘୁଆ ରହିବା ସହିତ କିଛି ଅଞ୍ଚଳରେ ହାଲୁକା ବର୍ଷା ଅନୁଭୂତ ହେଉଛି। ସର୍ବାଧିକ ବର୍ଷା ନବରଙ୍ଗପୁର ଜିଲ୍ଲାର ଝରିଗାଁଠାରେ 23 ମିଲିମିଟର ରେକର୍ଡ କରାଯାଇଛି। ଯଦି ଦେଖିବା ଆମର ଯେଉଁ ରହୁଛି ରାତ୍ରି ତାପମାତ୍ରା ଯାହାକି କେନ୍ଦୁଝରଠାରେ 12.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ମାଲକାନଗିରି ଏବଂ ଭବାନୀପାଟଣାଠାରେ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ରାତ୍ରି ତାପମାତ୍ରା ଗତ 24 ଘଣ୍ଟାରେ ଉପକୂଳ ଅଞ୍ଚଳରେ ପାଖାପାଖି 2 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 3 ଡିଗ୍ରୀ ଯାଏଁ ତଳକୁ ଖସିଛି। ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 4-6 ଡିଗ୍ରୀ ଯାଏଁ ଅଧିକ ରହୁଛି। ଯଦି ଦେଖିବା ଆମର ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆସନ୍ତାକାଲିଠାରୁ ଆମର ଓଡ଼ିଶା ଉପରେ ଗୁରୁତର ବଳୟର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି, ତେଣୁ ଯାହାକି ବାୟୁମଣ୍ଡଳର ସ୍ଥିରତାକୁ ବୃଦ୍ଧି କରିବାରେ ସହାୟକ ରହିବ। ବର୍ତ୍ତମାନ ଓଡ଼ିଶା ଉପରେ ଆସନ୍ତାକାଲିଠାରୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପର ଉପସ୍ଥିତି ତଥା ବାୟୁମଣ୍ଡଳର ସ୍ଥିରତା ନିର୍ମଳ ଆକାଶ ପ୍ରଭାବରେ ଘନ କୁହୁଡ଼ିର ପରିସ୍ଥିତି ସୃଷ୍ଟି ହେବାର କିଛି ଜିଲ୍ଲାର ସମ୍ଭାବନା ରହୁଛି। ତେଣୁ ପାଖାପାଖି 8 ଜିଲ୍ଲାରେ ଆମର 17 ତାରିଖରେ ଅର୍ଥାତ୍ ଆସନ୍ତାକାଲି ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ସେହିପରି ଡେ 2ରେ ମଧ୍ୟ ଏହି ଜିଲ୍ଲା ସହିତ କିଛି ଉତ୍ତର ଆଡ଼କୁ ଆମର ଯେଉଁଟା ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ନୟାଗଡ଼, କଟକ, ତା ଛଡ଼ା ଢେଙ୍କାନାଳ, ଅନୁଗୁଳରେ ମଧ୍ୟ ଘନ କୁହୁଡ଼ିର ସମ୍ଭାବନା ରହୁଛି। ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଘନ କୁହୁଡ଼ିର ପ୍ରଭାବ 19 ତାରିଖ ଯାଏଁ ରହିବ, ତାପରେ ଧୀରେ ଧୀରେ ଘନ କୁହୁଡ଼ିର ପ୍ରଭାବ କମିବାର ସମ୍ଭାବନା ରହିଛି। ବର୍ତ୍ତମାନ ଯେଉଁ ରାତ୍ରି ତାପମାତ୍ରା ରହୁଛି ଆଗାମୀ 3 ଦିନରେ ଏହା 3-4 ଡିଗ୍ରୀ ଯାଏଁ ତଳକୁ ଖସିବ, ଅର୍ଥାତ୍ ଶୀତ ସ୍ୱାଭାବିକ ହେବାର ସମ୍ଭାବନା ରହୁଛି। ଘନ କୁହୁଡ଼ି ସମ୍ଭାବନା ପାଇଁ 17-19 ତାରିଖ ଯାଏଁ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।